ତାଙ୍କ ନାମର ଗୌରବ ହଉ। ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରେ ମୁଁ ଆପଣମାନଙ୍କୁ କହି ଏହି ବର୍ଥଡେ ଉତ୍ସବରେ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଚାହୁଁଛି। ଆଜି ଗୋଟେ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ପୁଅ ଝିଅମାନଙ୍କୁ ଆମେ କିପରି ଶିକ୍ଷିତ କରିବା? ଆମର ପୁଅ ଝିଅମାନେ ଶିକ୍ଷିତ ହେବାର ଅଛି ନା ଅଶିକ୍ଷିତ ହେବାର ଅଛି? ପୁଅ ଝିଅମାନଙ୍କୁ ଆମେ କେମିତି ଶିକ୍ଷିତ କରିବାର ଅଛି? କେମିତି ଶିକ୍ଷିତ କରିବାର ଅଛି? ଆମର ପୁଅ ଝିଅମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ାଇବାର ଅଛି, ୟୁନିଭର୍ସିଟିରେ ପଢ଼ାଇବାର ଅଛି, ଭଲ ଭଲ କଲେଜରେ ପଢ଼ାଇବାର ଅଛି। ମନା ନାହିଁ, ପଢ଼ାଇବାର ଅଛି। କିନ୍ତୁ ବାଇବେଲ ଆମକୁ କ'ଣ କହେ? ନାଇକି, ଯେହେତୁ ଆମର ମୂଳଦୁଆ ବାଇବେଲ ଅଟେ, ଆମର ମୂଳଦୁଆ ଆମର ପରମେଶ୍ୱର ଅଟନ୍ତି। ଆମ ମନରେ ଆମର ପୁଅ ଝିଅମାନଙ୍କୁ ଶିକ୍ଷିତ କରିବାର ଗୋଟେ ଇଚ୍ଛା ଥାଏ। ଆମର ପୁଅ ଝିଅମାନଙ୍କୁ ଆମେ ଭଲ ବାଟରେ ନେବୁ, ଭଦ୍ରତା ଆଡ଼କୁ ନେବୁ, ଧର୍ମ ପଥରେ ନେବୁ, ପ୍ରଭୁଙ୍କ ନିମନ୍ତେ ତିଆରି କରିବୁ, ଆମେ ଶିକ୍ଷିତ କରିବୁ। ଏହି ଇଚ୍ଛା କେଉଁ ମା ବାପା ପାଖରେ ନାହିଁ କୁହନ୍ତୁ ତ? ସମସ୍ତଙ୍କ ପାଖରେ ଅଛି। ମାତ୍ର ଆମେ କ'ଣ କରିବାକୁ ପଡ଼ିବ? କ'ଣ କଲେ ଆମର ପୁଅ ଝିଅମାନେ ଶିକ୍ଷିତ ହେବେ? ଆମେ ଅଳ୍ପ ସମୟ ବାକ୍ୟରେ କଥାବାର୍ତ୍ତା ହେବା। ପ୍ରଥମ ବିଷୟ, ମା ବାପା ମାନେ ଧ୍ୟାନ ଦେବେ। କେତେ ଜଣ ମା ବାପା ଅଛୁ ନେଇକି ପ୍ରଭୁଙ୍କ ନାମର ଗୌରବ ହଉ, ମୁଁ ମିଶା ବାପା ହେଇଛି, ତାହାଙ୍କର ଅନୁଗ୍ରହ ନେଇକି ସେ କେତେ ଭୟଙ୍କର ପରମେଶ୍ୱର କି ନାହିଁ। ମୁଇଁ ଇଚ୍ଛା କଲେ ଆগে ତୁ ଏଟା ହେବୁ, ନହେଲେ ନାଇଁ। ସେଥିପାଇଁ ପାଉଲ କହିଲେ, ମୁଁ ଯାହା ବି ହେଇଛି ତାହାଙ୍କ ଦ୍ୱାରା ମୁଇଁ ହେଇଛି। ନାଇଁ, ମୁଁ ଯଦି ଆଜି ଭାଇ ହେଇଛି, ଭଉଣୀ ହେଇଛି, ମୁଁ ଯଦି ବୁଢ଼ୀ ହେଇଛି, ନାଇକି ଲୋକ କହିବେ କି ନାହିଁ ମୁଇଁ ଡକ୍ରି ହେଲି। କେମିତି ହେଲି? ପ୍ରଭୁଙ୍କ ଦ୍ୱାରା ହେଲି, ନହେଲେ ଧାଙ୍ଗଡ଼ି ଥାଉ ଥାଉ ଆକା ଫଟୋ ନା ମୂର୍ତ୍ତି, ସତ କି ନାହିଁ? ତାହାଙ୍କ ଦ୍ୱାରା ଆକା ଆମେ ସବୁ ହେଇଛୁ। ତାଙ୍କ ନାମର ଗୌରବ ହଉ। ଯେଉଁମାନେ ମା ବାପା ମାନେ ଆମେ ବସିଛୁ, ପ୍ରଥମ ବିଷୟ ଆପଣମାନେ ଧ୍ୟାନ ସହିତ ଶୁଣିବେ। ମୁଁ ସବୁବେଳେ ଫ୍ୟାମିଲି ମେସେଜରେ ଏଇ ବାକ୍ୟକୁ ମୁଁ କଟ୍ କରେ, ସବୁବେଳେ ମୁଁ କଟ୍ କରେ। ଆଜି ମଧ୍ୟ ମୁଁ ବାରମ୍ବାର କହିବାକୁ ମୁଁ କେବେ ମିଶା ହାଲିଆ ହେବିନି, କହୁଥିବି ଆକା। ଗୋଟେ ବାକ୍ୟ ପଢ଼ିବେ, ଗୀତ ସଂଗୀତା 101 ଅଧ୍ୟାୟ ବାହାର କରନ୍ତୁ। 101 ଗୀତ 2 ପଦ ପଢ଼ ତ। କିଏ ପଢ଼ୁଛି ଦେଖବା? ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି, ଆହା ତୁମେ କେବେ ମୋ ନିକଟକୁ ଆସିବ? ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି। ଦେଖ କେତେ ସୁନ୍ଦର ଭାବରେ ଲେଖା ହେଇଛି। ମୁଁ ପଢ଼ୁଛି, ଆପଣମାନେ ପାଳି ଧରିବେ ହେଲା। ଲେଖା ଯାଉଛି, ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି, ଆହା ତୁମ୍ଭେ କେବେ ମୋ ନିକଟକୁ ଆସିବ? ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି। ଏଇଟା ଜଣେ ବାପାର କଥା। ଏଇଟା ଦାଉଦ ଲେଖୁଛନ୍ତି। ଦାଉଦ ମହାରାଜା ଏଇ କଥାକୁ ଲେଖୁଛନ୍ତି। ଦେଖନ୍ତୁ, ଆମର ପୁଅ ଝିଅମାନଙ୍କୁ ଆମେ ଶିକ୍ଷିତ କରିବା ପୂର୍ବେ, ଶୁଣୁଛନ୍ତି, ଆମର ପୁଅ ଝିଅମାନଙ୍କୁ ଧର୍ମ ପଥରେ କଢ଼ାଇ ନେବା ପୂର୍ବେ ପ୍ରଥମରେ ଆମେ ସିଦ୍ଧ ହେବାର ଆବଶ୍ୟକ ରହିଛି। ମନେ ରଖନ୍ତୁ ଏଇଟା। ଆମର ପୁଅ ଝିଅମାନଙ୍କୁ ଶିକ୍ଷିତ କରିବା ପୂର୍ବେ ଆମେ କ'ଣ ହେବାର ଅଛି? ତାଙ୍କୁ ଧର୍ମ ପଥରେ ପବିତ୍ରତା ଆଡ଼କୁ, ନମ୍ରତା ଆଡ଼କୁ ନେବା ପୂର୍ବରୁ, ନାକି ତାଙ୍କୁ ମଣ୍ଡଳୀକୁ ଯା ବୋଲି କହିବା ପୂର୍ବରୁ ଆମର ଆଡ଼େ ଆମେ ଠିକ୍ ରହିବାର ଆବଶ୍ୟକ ରହିଛି। ଅନେକ ସମୟରେ କ'ଣ ହୁଏ, ମା ମାନେ ପୁଅ ଝିଅମାନଙ୍କୁ ପ୍ରାର୍ଥନା କରିବା ପାଇଁ କୁହନ୍ତି, କିନ୍ତୁ ସେମାନେ କରନ୍ତି ନାହିଁ। କାରଣ ପୁଅ ଝିଅମାନେ ଆମର ଉଚ୍ଚାରଣକୁ ଯେତିକି ଦେଖୁଛନ୍ତି, ଆମର ଆଚରଣକୁ ସେମାନେ ବେଶୀ ଧ୍ୟାନ ଦିଅନ୍ତି। ଉଚ୍ଚାରଣ ଆହୁରି ଆଚରଣ, ବୁଝୁଛନ୍ତି ତ? ଉଚ୍ଚାରଣ ବୋଲେ କ'ଣ? କହିବାଟା। ଆଚରଣ ବୋଲେ କରବାଟା। ସେଟା ନାଇଁ କି? ସ୍କୁଲରେ ଆମର ପୁଅ ଝିଅମାନଙ୍କୁ ଆମେ ପଠାଉଛୁ। କିଏ କିଏ ପଠାଉଛନ୍ତି? ସ୍କୁଲରେ କାହାର ପୁଅ ଝିଅମାନେ ଯାଉଛନ୍ତି ନା? ସେଠି ଯାଇକିନା କ'ଣ ଶିଖୁଛନ୍ତି? ଉଚ୍ଚାରଣରୁ ଶିଖୁଛନ୍ତି ନା ଆଚରଣରୁ ଶିଖୁଛନ୍ତି? ସେଠି କିଛି ଭଲ ଆଚରଣ ନାହିଁ। ଆପଣମାନେ ନ୍ୟୁଜରେ ଶୁଣିଛନ୍ତି କି ଅମକ ହଷ୍ଟେଲର ଗୋଟେ ଟିଚର ଗୋଟେ କ'ଣ କଲେ, 7ମ ଶ୍ରେଣୀର ଝିଅକୁ ଗର୍ଭବତୀ କରିଦେଲେ। ଠିକ୍ ଆଚରଣ କି? ସେଠି ସିଦ୍ଧ ଆଚରଣ କିଛି ନାହିଁ।
आमर पुओ जो माने केवल तांकर मुखर कथा उच्चारण शिखुचंती मात्र घरे आमर पुओ झियो माने आमर ठारू आमर आचरण शिखबार अछि सेति सब बेले मु कहे आमर पुओ झियो मानकर उत्तम शिक्षक किए माँ बापा आमर पुओ झियो मानकू शिक्षित करबा पूर्वे प्रभु को भय बढ़ाइबा पूर्वे आम ठारे से प्रभु भय रहिबार आवश्यक एटा मन रखबे प्रार्थना करो बोली आमे कहबू किंतु आमे करबू ना आमे उपवास करमा बोली कहबू आमे पेट पुरते खाई देथिबू उठबाटा विलंब होउची नले कुकुड़ा बासे आमे खाई देबू आमे काई कि खारा चकले जीवन हाला डाला लागुची नुना गुडी मांडिया पेट पूजे दियो बाप रे स्वर्गर परमेश्वर आसी से उपवास कले से कहले उपवास तमे मध्य करो से कहले आमे नाही उपवास कले मरी जाई हेबो ना टाई टाई खारा को तुमे की कथा कहउछ पास्टर भाई एमती गोटे कहबार तुमे नाचो गाओ बाजा मारो साइलोडी धरो एडा सिना पारबू उपवास कथा कोन उठाउछ बल्ला परि थिबे लोग मान बाप रे मु कहूची कोन आपण मानकर पुओ झे मानक पई जो स्वप्न देखुचंती आपण आउ मोर जीवन को हम सजाडबा आइ प्रथम हम सिद्ध हेबा बोले बहुत भलो काम देबो तापरे देखंतु मु आगो को आपण मान को नेबी आमे केमिति हमर पुओ झे मान को आमे शिक्षित करिबार छी केमिति आमे शिखाइबार आवश्यक आपण मान पढिबे मो सहित हित उपदेश मिलला कि 22 अध्याय बाहर करंतु जदि शशिला को मिलला शशिला पढ़बो हां 22 अध्याय 6 पद पढ़ो बालकर गंतव्य पथरे ताहाकु शिक्षित कराओ नहीं ताकु केते बेले शिक्षित कराइबो गोटे पुआ को केते बेले शिखाइबो हां बालकर गंतव्य पथरे ताकु शिक्षित कराओ छोटो थिला बेले सिखाओ सान लोग बापड़ा आर बोली देबो हमने के छुट्टी मार देबो बाप रे पिला लोक आओ बेबे पारा ताकू धर ताकू टिके नियंत्रण कर ढिला मारंतु नाही नहीं माँ बापा थाउ थाउ से छाड़बार नाही ओके आमे छोटो पुओ झियो मान कोन करबू खेलू बे कहते ने पिला लोग मोबाइल देखू बे पिला लोग बोल देबो आमे पिला लोग बापड़ा चर्च आसले आसु नइले नाही केतरा माँ बापा थिबे तु घरे था धन कार्टून देखी देखी था प्रार्थना आ नाई बेसी दूर खरा होची धन बोली ताकू कार्टून लगा देखि ना से माँ बापा मारी जाइथिबे बाबर देखंतु तो केमती भलो माँ बापा मान देखंतु हमर पुओ झियो केबे सिखाइबो आमे छोटो बेले नेकी अजा हेले से मझिरे आसबो जे समय माँ बापा माने गाली करथिबे पुओ झियो मान को सिखाउथिबे गोट बाड़ी मारुथिबे से समय आई डोकरी हेले मझिरे आसबो नले तार जेजे डोकरी हेले नले आई आसी से अजा आसी मंजाए ठिया हेकिना कहबो पिल्ला टोकी हाथ उठाइबार तुई केसे बाप रे तुई के हाथ उठाइबाकू जिला जागला दिने चोरी खांतु नले ओगी खांतु पिल्ला टोकी किछि करबाकू तुमर मुंड कान ओगी खाइबे बडेले मने रखंतु एटा बाइबल कहूची तांकू केते बेले सिखाइबो बड़ हेले शिकाइबा तुन सान लोग किछि जानी नाही बिचारा बड़ हेले शिखाओ नहीं के हैं एबे कुंभार हांडी गोडबार देखछंती कुंभार हांडी गोडे कि नाही गोडबे कि नाही से माटी को हांडी केते बेले तैयार करबो खारा रे माटी ने सुकाई करबो केते बेले करबो सीटा ओदा थाउ थाउ आमर पुओ झियो माने छोटो थिला बेले सानो थिला बेले आमे तांकु सुंदर करी तैयारी करि दे पारो नी आमे सान बेले चेकु चुकी नै नाक टिके एंती अछि रे राइट साइड चापो नै काई की चाबा नाइ ता 5 मास पर चाबा बोले हेबो के जुरी जीवो बुझी पारछो कि नै एंती हे रहि जीवो जो पुओ झियो छोटो बेलु टीवी देखा देखा अभ्यास कले बड़ हेले से सिनेमा हॉल रे बसबो बापा डाकबा गले ए बापा ठिया हियो 20 मिनिट अछि सरले मुई बारबी जेटी ठिया हियो बोलबो कोन भाबुचंती मु कहिबा पई चाहे जे माने आजि भी छोटो पुओ झियो को कोଳରେ आपण मान धरिचंती आ आजि ए सौभाग्यतार अछंती मु कहिबा पई चाहे आपण मान को परि सौभाग्यर के अछि जे माने बड़ हे गले पकी फुटला डेणा उडला
नहीं सेमान को छीए हो नहीं केंती होते रे बाबू केंती होते देखु कि ना हेलिकॉप्टर रे बोली कि ना सेमान उड़ी बोलुचंती डेणा काटबे प्रभु केबे काटबे अरे बाबा ओला आवे तो ना बोली कि ना डाक आनबो हम हेला डेणा काटबे किंतु जो माने छोट पुओ जो कोले धरी आपण माने वाक्य सुनुचंती आपण मान को परि आशीर्वाद प्राप्त के नाहंती सुजोग अछि आपण मान को पुओ झियो को आपण मान जेंती तयारी करबे सेंती से मान हेबे परमेश्वर आमान को अनुग्रह करन केते बेले सिखाइबो तांको जदि शिक्षित करबार अछि प्रभु रे बढाइबार अछि पवित्रता आडु कनेबार अछि बाइबल पढिबाटा सिखाइबार अछि प्रार्थना करिबाटा सिखाइबार अछि केबे 10 वर्ष परे नाही बालक थिबा समय रे बाइबल कहे बालकर गंतव्य पथरे तुमे तांको शिक्षित कराओ सेति पई शिक्षित कराइले कोन हेबो तेणु से वृद्ध हेले हैं तहिरु विमुख हेबो नाही से बुढ़ा ही जीव मुंडर चुटी पाची जीव सीना से कौन हेबो नाही विमुख हेबो नाही मोर बापा कहिसंती रविवार दिन बेलेंग परि बुलबार ना मोर बापा शिखाइचंती सहभागिता दिन मु कुआडे बुलबार नाही मोर बापा शिखाइचंती बाइबल न पढ़ी मन इच्छा जीवन बिताइबा मोर बापा कहिचंती मोबाइल को मिस यूज करिबार नाही केते बेले गोटे पिला जानबो जेते बेले छोट बेलू जो माँ बापा शिखाती से आ गोटे वाक्य मो सहित बाहर करेंगे गीत संगीता 34 अध्याय 34 गीत 11 पद पढ़ हे बालक माने आस मो कथा सुनो मु तुम मानकु सदाप्रभु को भय सिखाइबी देखो हे बालक माने आसो मोर कथा सुनो मु तुमको कौन करबी सदा प्रभु को भय शिखाइबी आम पिलाटू मान को बेसी डाकबू आम कहीं डाकबू हे बालक आस मत चीनी टिके आनी दियो मत टिके केतरा माँ बापा थे पुड़िया चुबाइबार नहीं बोलबे मात्र से पुड़िया घेनी पठाई सर बाप तार पुओ को जा तो ना बीड़ी गोटे घेनी आन बोली पठाई देते केतरा माँ बापा थे से पिला जदि मेली मेली आसला बोले ए बीड़ी मेलबार नहीं से पिला टिके बयस हो आइले तुम्हें कहीं मेलुच जे बोले से मु कहली ना प्रथम आम ठीक है बोले आम पुओ झील ठीक है परमेश्वर आम को अनुग्रह करंतु इठी आम देखुचु कौन बोल देखुचु हे बालक माने आस कहीं आस रुटी देवी मिठा देवी बिस्कुट देवी नहीं कि आस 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 कार्टून टिके देखबा आस डाकिना जमाई देथिबे केतरा भूसा मुंडा मान देखिच ओकनी मुंडा आस आस पिले समस्ते आस लुडू खेलबा बोली बसाई देथिबे सन जाको चापू थिबे कौची का शैतान मान एंती चाप ए लुडू चाप मान ऊपर उठबे बोलछो के ए चापले तले बसिया बना उठी हेबो ए चापाटा बोले तले चापी हेया के जीवाटा एटा उठबाटा नहीं एटा आसो आसो ए प्रशांत मधु ए राम समस्ते आसो बोले जमाई देकिना कहीं डाकलो सान बापा आसो रे मु कुआड़े जाए ना आज बसवा टाइम पास करवा लुडू लगा देते से विचार मान स्कूल जीवार छाड़ी चाप रे चाप संजाक चापुथिबे भावंतु तो एटा दाऊद कहूना गीत रचक एटा कहूना कौन कहते आस मुई तुमको सदा प्रभु को भय शिखाइबी आपण माने आपण मानकर पुओ झियो मानकु एबीसीडी शिखाइले कि नहीं ओ आ शिखाइले कि नहीं गणित मिश्रण फेड़ाण कौन शिखाइले कि नहीं एटा एते मुख्य विषय नहीं मात्र सबुठारु बड़ विषय गोटे ख्रिस्टियान परिवार रो पुओ झियो माने ख्रिस्टियान मंडली रो पुओ झियो माने से माने प्रभुंकर भय को शिखबार अछि हमर पिलाटके माने कीटा डर जानिच कि नहीं बारे बार बार नहीं बाबू बाया डुमा बोल सेटा हमें डराइबू हमको डुमा धरबो कि आधी नहीं भी डुमा धरुची डुमा किछि करबो नहीं धन खेद
ଯୀଶୁଙ୍କ ନାମରେ ଖେତ ବୋଲି ଏମିତି ଶିଖାଇବାର ନା ଡୁମା ଅଛି ଧନ ଖାଇଦେ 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 ଧନ ଖାଇଦେ ଡୁମା ଆସୁଛି ବୋଲିକିନା ଏ ଡୁମାର ଭୟ ମାନ ଶିଖାଉଥିବ ଆମେ ଖାଇଦେ ରାଜା ଖାଇଦେ ଖାଇଦେ ଭାଲୁ ଆସୁଛି ଭାଲୁ ଡର ବାଘ ଡର ସବୁ ଡରାଇକିନା ସେ ବିଚାରାକୁ ମନାଇ ଭରଲା ପାର କରି ଥାପାଇକିନା ରଖିଥିବେ ବୁଝିପାରୁଛ କି ନାଇଁ ଏଇଟା ମାନ ଶିଖାଇବାର ଆମକୁ ନା ପ୍ରଭୁଙ୍କର ଭୟ ଶିଖାଇବା ପ୍ରଭୁଙ୍କୁ ଭୟ କରବାଟା ଶିଖାଇବାର ନାଇଁ ଆମେ କେମିତି ଶିକ୍ଷିତ କରାଇବାର ଏମିତି ଶିକ୍ଷିତ କରାଇବାର ଅଛି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଦେଖନ୍ତୁ ଆମେ କେମିତି ଶିକ୍ଷିତ କରାଇବାର ଆମେ ନୂତନ ନିୟମକୁ ଯିବା ଏଫିସିଓ ପୁସ୍ତକ 6 ଅଧ୍ୟାୟ 4 ପଦ ମୁଁ ପଢ଼ୁଛି ଲେଖାଯାଉଛି ହେ ପିତାମାନେ ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କରନାହିଁ ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର ଆମର ପୁଅ ଝିଅମାନଙ୍କୁ ଆମେ କେମିତି ଶିଖାଇବାର ଆମେ ପ୍ରଭୁଙ୍କର ଶିକ୍ଷା ନାଇଁ କି ଭୂତମାନଙ୍କର ଶିକ୍ଷା ବି ଅଛି ଜାଣିଛ କି ନାହିଁ ବାଇବେଲ କହେ ଶେଷ ଦିନମାନଙ୍କରେ ଲୋକମାନେ କ'ଣ କରିବେ ଜାଣିଛନ୍ତି ପ୍ରଭୁଙ୍କର ଶିକ୍ଷାରୁ କର୍ଣ୍ଣକୁ ଫେରାଇ ସେମାନେ ଭୂତମାନଙ୍କ ଶିକ୍ଷା ପ୍ରତି ସେମାନେ ମନୋଯୋଗ କରିବେ ବୋଲି ବାଇବେଲ କହେ ଭୂତମାନଙ୍କର ଶିକ୍ଷା ଆମେ କେଉଁ ଶିକ୍ଷାରେ ଆମେ ପ୍ରଭୁଙ୍କୁ ଆମର ପୁଅ ଝିଅମାନଙ୍କୁ ବଢ଼ାଇବାର ଅଛି ପ୍ରଭୁଙ୍କର ଶିକ୍ଷା କୋଉଟା ସେଟା ବଡ଼ ଲୋକକୁ ଆରେ ଯାରେ ନାଇଁ କି ପ୍ରଭୁଙ୍କର ଶିକ୍ଷା କୋଉଟା ପିତାମାତାଙ୍କୁ ସମାଦର କରିବ ପ୍ରଭୁଙ୍କର ଶିକ୍ଷା ପିତାମାତାଙ୍କର ଆଜ୍ଞାବହ ହେବ ପରମେଶ୍ୱରଙ୍କୁ ଭୟ କରିବ ବାକ୍ୟକୁ ପ୍ରେମ କରିବ ସବୁ ଅନ୍ତଃକରଣ ଦେଇ ପରମେଶ୍ୱରଙ୍କୁ ତୁମେ ପ୍ରେମ କରିବ ଏଇଟା ପ୍ରଭୁଙ୍କର ଶିକ୍ଷା ଅଟେ ପ୍ରିୟ ଭାଇ ଭଉଣୀମାନେ ଆମର ପୁଅ ଝିଅମାନଙ୍କୁ ଆମେ ହେଇପାରେ ଆମେ ଇଂଲିଶ ମିଡ଼ିୟମରୁ ଆମେ ଶିକ୍ଷା ଦେଉଛୁ ହେଇପାରେ ଆମେ ଭଲ କଲେଜରେ ଆମେ ପଢ଼ାଉଛୁ ବହୁତ ଭଲ ବିଷୟ ଖରାପ କି ସେଟା ଖରାପ ନାହିଁ ଦେଖନ୍ତୁ ଆମର ରାମ ଭାଇ ତାଙ୍କର ଖାନଦାନ ଭିତରେ ନାଇଁ କି ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଯଦି ଆମେ ଷ୍ଟଡି କରିବା କେହି ମଧ୍ୟ ତାଙ୍କର ପୁଅ ଝିଅମାନେ ମଧ୍ୟ ମାନେ ପାଠ ପଢ଼ାରେ ଏତେ ଶିକ୍ଷିତ ଲୋକମାନେ ନାହାନ୍ତି ମାତ୍ର ପ୍ରଭୁ ଅନୁଗ୍ରହ କରି ରାମ ଭାଇଙ୍କର 4ଟା ପୁଅ ଝିଅମାନେ ସୁନ୍ଦର ଭାବରେ ସେମାନେ ପାଠ ପଢ଼ୁଛନ୍ତି ବହୁତ ଭଲ ବିଷୟ ମାତ୍ର ଆମର ପୁଅ ଝିଅମାନେ ସ୍କୁଲକୁ ପଠାଇଦେଲେ ଶିକ୍ଷିତ ହେବେ ନାହିଁ କଲେଜ ଜଏନ୍ କରିଦେଲେ ଆମର ପୁଅ ଝିଅମାନେ ଶିକ୍ଷିତ ହେବେ ନାହିଁ ପ୍ରଭୁଙ୍କର ଶିକ୍ଷା ସେମାନଙ୍କୁ ଦରକାର ପ୍ରଭୁଙ୍କର ଶିକ୍ଷା ଆମେ ସେମାନଙ୍କୁ ଦେବାର ଆବଶ୍ୟକ ରହିଛି ମା ବାପାର ଦାୟିତ୍ୱ ଏଟା ମା ବାପାର ଗୁରୁ ଦାୟିତ୍ୱ ନେଇକି ସମୟ ଥିଲା ନେଇକି ବିକିକୁ ତାଙ୍କର ବାପା ଦେଉଥିଲେ ଏବେ ଦେଉଛନ୍ତି କି ନାଇଁ ଦେଉନାହାନ୍ତି ନେଇକି ସେ ନିଜେ ନିଜେ ସେ ବାକ୍ୟ ଘୋଷୁଛି ତାର ଅର୍ଥ ନୁହେଁ ଯେ ଏବେ ସେ ବଡ଼ ହେଇଗଲାଣି ସବୁ କିଛି ନାହିଁ ମା ବାପାର ଦାୟିତ୍ୱ ରହିଛି ଆମେ ସେମାନଙ୍କୁ କ'ଣ କରିବା ପ୍ରଭୁଙ୍କର ଶିକ୍ଷା ଆହୁରି ଚେତନା ଦ୍ୱାରା କ'ଣ କରିବା ଆମେ ପ୍ରତିପାଳନ କରିବା ନହ ତାଙ୍କର ପୁଅ ଝିଅମାନଙ୍କୁ ସେ କ'ଣ କଲେ ଚେତନା ଦେଲେ ତୁମେ ଆମେ କ'ଣ କରିବାକୁ ପଡ଼ିବ ଆମେ ଗୋଟେ ଜାହାଜ ତିଆରି କରିବା ଜାହାଜରେ ଆମେ ସମସ୍ତେ ରହିବା କାରଣ ପୃଥିବୀରେ ଜଳ ପ୍ଲାବନ ଆସୁଛି ପୃଥିବୀ ନଷ୍ଟ ହେବା ପାଇଁ ଯାଉଛି ନହ ଚେତନା ଦେଲେ ନାଇଁ କି ଆମେ କେମିତି ସମୟରେ ଆମେ ବସବାସ କରୁଛୁ ଏଇଟା ସେଇ ନହଙ୍କର ସମୟ ଆମେ ସେଇ ନହଙ୍କର ସମୟରେ ବସବାସ କରୁଛୁ ସେଥିପାଇଁ ଏହି ଦିନମାନଙ୍କରେ ଆମର ପୁଅ ଝିଅମାନଙ୍କୁ ଆମେ ଚେତନା ଦେବା ଆମେ କେଉଁ ବିଷୟରେ ଚେତନା ଦେବା ନାଇଁ କି ସକାଳ 7ଟାରେ ଯଦି ମର୍ଣ୍ଣିଂ କ୍ଲାସ୍ ଅଛି 9ଟାରେ ଉଠେଇବୁ କି ଆମେ ନାଇଁ ଏଇଟା ସମୟ ସେଇ ସମୟ ଆମେ ଆମର ପୁଅ ଝିଅମାନଙ୍କୁ ଶିକ୍ଷିତ କରିପାରିବା ଆମେ ଶିକ୍ଷିତ କରିପାରିବା କେମିତି ଆମେ ଶିକ୍ଷିତ କରିପାରିବା ପ୍ରଭୁଙ୍କର ଶିକ୍ଷା ହେଇପାରେ ଆପଣମାନେ ବେଶୀ ପାଠ ପଢ଼ି ନାହାନ୍ତି ଆପଣମାନଙ୍କ ପାଖରେ ସେ ସକ୍ଷମ ନାହିଁ ଆମର ଚର୍ଚ୍ଚରେ ସବୁ ସମୟରେ ଆମର ପୁଅ ଝିଅମାନେ ଚର୍ଚ୍ଚରେ ରହୁଛନ୍ତି ସବୁ ସହଭାଗିତାରେ ରହୁଛନ୍ତି
ଆଉ ବାକ୍ୟ ଶୁଣିକିନା ସାନ ସାନ ଆମର ଯେଉଁ ପୁଅ ଝିଅମାନେ ସାନ ସାନ ଥିବେ ସେମାନେ ବାକ୍ୟ ଶୁଣିକିନା ହସୁଥିବେ, ବାକ୍ୟ ଶୁଣିକିନା ସେମାନେ କ'ଣ ହେଉଥିବେ ଧ୍ୟାନ ସହିତ ଦେଖୁଥିବେ। ପ୍ରଭୁ ଶିଖାଉନାହାନ୍ତି କି? ଶିଖାଉଛନ୍ତି। ଯଦି ଆପଣ ଓଡ଼ିଆ ପଢ଼ିପାରୁଛନ୍ତି ନା, ମୁଁ କହୁଛି କୁଟା ବାଇବେଲ ପଢ଼ନ୍ତୁ। ବାକ୍ୟ ହେଉଛି ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ମୁଁ ସକାଳେ କହୁଥିଲି ଯେ ଜ୍ଞାନ ସଦାପ୍ରଭୁଙ୍କ ମୁଖରୁ ବାହାରେ, ତାଙ୍କ ମୁଖରୁ ନିର୍ଗତ ହୁଏ। ଆଉ ଆମର ପୁଅ ଝିଅମାନଙ୍କୁ ଆମର ପରମେଶ୍ୱର କ'ଣ କରିବେ? ଶିକ୍ଷିତ କରିବେ। ପ୍ରିୟ ଭାଇ, ଆପଣମାନେ ପଢ଼ିବେ ଆଉ ଗୋଟେ ବାକ୍ୟ, ଗୀତ ସଂଗୀତାକୁ ଯିବା। ମୋତେ ସମୟ ଟିକେ ଆପଣମାନେ କହିବେ। ମୋ ପାଖରେ ଆହୁରି 6 ମିନିଟ୍ ଅଛି। ମୁଁ ଚେଷ୍ଟା କରୁଛି ଶୀଘ୍ର ସାରିବା ପାଇଁ। ଠିକ୍ ଅଛି, ଆପଣମାନେ ଗୀତ ସଂଗୀତା ବାହାର କରିବେ। ଗୀତ ସଂଗୀତା 2 ଅଧ୍ୟାୟ 12 ପଦ ପଢ଼। 2 ଗୀତ 12 ମିଳୁନାହିଁ, ମୁଁ ପଢ଼ୁଛି ହେଲା। ହଁ ପଢ଼। ପୁତ୍ରଙ୍କୁ ଚୁମ୍ବନ କର, ନହେଲେ ସେ କ୍ରୋଧ ହେବେ ଓ ତୁମେ ମାନେ ପଥରେ ବିନଷ୍ଟ ହେବ, କାରଣ ଶୀଘ୍ର ତାହାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ। ଯେଉଁମାନେ ତାହାଙ୍କର ଶରଣ ନିଅନ୍ତି ସେ ସମସ୍ତେ ଧନ୍ୟ। ଦେଖ, ପୁତ୍ରଙ୍କୁ ଚୁମ୍ବନ କର। ନାଇଁ, ବାଇବେଲ ଗୋଟେ ଆଡ଼େ କହେ ପୁତ୍ରଙ୍କୁ ତୁମେ ଶାସ୍ତି ଦିଅ, ନାଇଁ କି? ଆଉ ଗୋଟେ ଆଡ଼େ କହେ ତୁମେ ଚୁମ୍ବନ। ତାର ଅର୍ଥ କ'ଣ? ମା ବାପା ଏଇଟାକୁ ଆମେ ଜାଣିବାର ଅଛି। ପୁଅକୁ କେବଳ ଚୁମ୍ବନ କଲେ ହେବ ନାହିଁ, କେବଳ ମାଡ଼ ମାରିଲେ ମିଶା ହେବ ନାହିଁ। ନାଇଁ, ପେଟ ଭିତରେ ଯଦି ଷ୍ଟୋନ୍ ଅଛି, ଖାଲି ଅପରେସନ୍ କରି ଷ୍ଟୋନ୍ କାଢ଼ିଦେଲେ ହେଇଯିବ କି? ସିଲାଇ କିଏ କରିବେ? ସିଲାଇ କଲେ ହେଇଯିବ କି? ବଥା କମ୍ବା ମେଡ଼ିସିନ୍ କିଏ ଲେଖିବେ? ଆମେ ଖାଲି ମାରବାଟା ଜାଣିଛୁ। କୁଟକୁଟା ଏତେ ମାରବୁ, ସେ ବିଚାରା ଡରି ଥରିକିନା ଦୂରରୁ ଦେଖିକିନା ଧାଇଁବ, ସେମିତି ମାଡ଼। ଚୁମ୍ବନ କର। ବେଳେବେଳେ ଚୁମି ଦେଲେ, ତାଙ୍କୁ ଗେଲ କଲେ ଏତେ ଖୁସି ହେଇଯାଆନ୍ତି ନାଇଁ କି? ଘରେ ଥିବା ମଲା ମୂଷା ମିଶା ବେଟି ଫିଙ୍ଗିଦେବେ। ବୁଝିପାରୁଛ କି ନାହିଁ? ଏତେ ଗନ୍ଧିଆ ଅଲିଆ ମାଲିଆ ମିଶା ଝାଡ଼ୁ କରିଦେବେ। ପୁଅମାନେ ବୁଝିଯିବେ। ବୁଝିପାରୁଛନ୍ତି କି ନାହିଁ? ବସିଲା ଲୋକ କେତେ ମୁକେ କେ ବୋଲେ ମା ବାପା ମତେ ପ୍ରେମ କରିକିନା ବୋକା ବନାଇବେ ନାହିଁ ତ ବୋଲିଲା ପରି ବଡ଼ ବଡ଼ଟା ମାନେ ବୁଝୁଛନ୍ତି ସେମାନେ ହେଲା। ଆମେ ଏଇସବୁ ଆମେ ମା ବାପା ଆମର ଶିକ୍ଷା ଏଇଟା ଆମେ ଜାଣିବାର ଅଛି ଏଇଟା। ନାଇଁ, ଆମର ପୁଅଝିଅକୁ ଆମେ ଗେଲ ନ କଲେ କିଏ ଗେଲ କରିବେ? କିଏ ଗେଲ କରିବେ? ଆମର ରଣା ସାଇଡ୍ ଲଗାଇବେ କି ଗେଲ କରିବାକୁ? ପାଇକ ସାଇଡ୍ ଲଗାଇବେ? ଫୁଲପତ୍ର ଲଗାଇବେ କି ଭାଇ? କିଏ ଆମର ପୁଅଝିଅକୁ ଗେଲ କରିବେ? ଆରେ ଗେଲ ବୋଲେ ମୋର ଗୋଟେ ବୋଲି ପିଲା ଗୁଲଗୁଲା ଲାଡ୍ରା ସୁନ୍ଦରା ବୋଲିକି ଛିବେ ମିଶାନେ କେତେ ଲୋକ ଥିବେ। ବୁଝିପାରୁଛ କି ନାହିଁ? ଦେଖ, ଆମର ପରିବାରରେ ଶାନ୍ତି କେମିତି ଆଇବ? ଅନେକ ଥର ଆମେ ବାକ୍ୟ ଶୁଣିଛୁ। ଆଜି ଗୋଟେ ବାକ୍ୟ ପଢ଼ିଲି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏମିତି ବାକ୍ୟ ମୁଁ ତ ପଢ଼ିଛି, ମାତ୍ର ଯେତେବେଳେ ଆମେ ବାକ୍ୟ ଗୁଡ଼ିକ ବାରମ୍ବାର ପଢ଼ୁ ନୂଆ ନୂଆ ଲାଗେ। ପରିବାର କେମିତି ଶାନ୍ତି ଆସୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ପଢ଼ିବେ ଗୋଟେ ବାକ୍ୟ, ହିତ ଉପଦେଶ 29 ଅଧ୍ୟାୟ। ହିତ ଉପଦେଶ 29 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। ମିଳିଲା କି? 29 ଅଧ୍ୟାୟ 17 ପଦ ମୁଁ ପଢ଼ୁଛି ହେଲା। ଲେଖାଯାଉଛି, ଆପଣା ପୁତ୍ରକୁ ଶାସ୍ତି ଦେଲେ ତୁମେ ଶାନ୍ତି। କ'ଣ ବୋଲି ଲେଖାଯାଉଛି? ହଁ, ଆପଣା ପୁତ୍ରକୁ ଶାସ୍ତି ଦେଲେ ସେ ତୁମକୁ ଶାନ୍ତି ଦେବ। ବୁଝିପାରୁଛ କି ନାହିଁ? ପୁତ୍ରକୁ ପୁଣି ଶାସ୍ତି ଦେଲେ ସେ ଆମକୁ କ'ଣ ଦେବ? ଶାନ୍ତି ଦେବ। ନାଇଁ, ପିଲାକେ ମାରିଲେ ମୋର ଜୀବନ ଠିକ୍ ଲାଗୁନାହିଁ। ଠିକ୍ ଲାଗୁନାହିଁ, ପରେ ଠିକ୍ ଲାଗବ ତୁମକୁ ହେଲା। ପରେ ତୁମକୁ ଠିକ୍ ଲାଗବ। ନାଇଁ ନାଇଁ ନାଇଁ, ମୋର ସ୍ତ୍ରୀ କି ନାହିଁ, ମୋର ସାନ ପୁଅକୁ ଯେଉଁ ପ୍ରକାର ବାଡ଼ନି ମୁଟା ଛିଡ଼ତେ ମାରୁଛି ଦେଖିଲେ ମୁଁ ସମ୍ଭାଳି ପାରୁନାହିଁ, ବେଶୀ ଅଶାନ୍ତି ଲାଗିଯାଉଛି। ହେଲେ ବାଇବେଲ କହୁଛି ଶାସ୍ତି ଦେଲେ ତୁମକୁ ସେ ଶାନ୍ତି ଦେବ। ତୁମେ ତାକୁ ଶାସ୍ତି ନ ଦେଇ କୋଉ ବାଟେ ଶାନ୍ତି ପାଉଛ ତୁମେ? ସେଟା ମତେ କୁହନ୍ତୁ ତ।
ଏବେ ଅପରେସନ କଲା ବେଳେ କେମିତି ଲାଗୁଥିବ? କଷ୍ଟ ନାହିଁ କି? ହଁ, କାହିଁକି କଷ୍ଟ ହଉଛି? ନାଇଁ, ସେଟା କାହିଁକି ଏତେ କଷ୍ଟ ଭୋଗବାକୁ ପଡୁଛି? ତାର ପରେ କି ନାହିଁ ତୁମେ ଶାନ୍ତିରେ ରହିପାରିବ। ବୁଝିପାରୁଛ କି ନାଇଁ? ବହୁତ ଲୋକମାନେ ଆଜି ପୁଅ ଝିଅ ଲାଗି କାନ୍ଦୁଛନ୍ତି ହେଲା। ୟୁଟ୍ୟୁବ ଚ୍ୟାନେଲରେ ବୋଲେ ସୋସିଆଲ ମିଡ଼ିଆରେ ସାକ୍ଷୀ ଏ ଗାଁ ଗଳିରେ ବୁଲ କିନା ମୋର ପିଲା ମୋକେ ବର୍ବାଦ କରିଦେଲା। କା ହେଲା? ନାଇଁ ସେ ଜିତ୍ରି ମୁଣ୍ଡିକି ଧରି ବାହାରି ଆସିଛି। ଆରେ ଆଣବ ନାଇଁ କି? ଜିତ୍ରି ମୁଣ୍ଡି ଚାଙ୍ଗଡ଼ା ମୁଣ୍ଡି ସବୁ ଧରିକିନା ଆସିବେ। କାହିଁକି? ତୁମର ପିଲା ଯୋଉ ତୁମର ଆଖି ଆଗରେ କୁକୁ ଝିଅକୁ ଗପୁଥିଲା କି ନାହିଁ, ସେଇ ସମୟରେ ଦାରୁ ଫାଡ଼ା ବେଟି ଯଦି ଭଲରେ ଦେଇଥାନ୍ତ, ରିଚାର୍ଜ କରି ଦେଇନଥାନ୍ତ, 2 ଦିନ ଖାଇବାକୁ ଦେଇନଥାନ୍ତ, କେମିତି ହେଇଥାନ୍ତା? ତୁମକୁ ଆରି ଏବେ ଆଖି ଲଗେ ଆସୁନଥାନ୍ତା, ଭଲରେ ଥାନ୍ତ। କାହିଁକି? ଆମେ ଶାସ୍ତି ମୋ ପିଲାକୁ ମାରିବି, ମୁଁ ମାରିବି, ସେ ମତେ ବଡ଼େଇଲେ ମାରିବ ଏମିତି ଥିବେ। ଗୋଟେ ଡ୍ୟୁଟି ଯାଇ ଆସୁଥିଲି ରାସ୍ତାରେ, ବାପା ପୁଅ ମାଡ଼ ହେଉଥିଲେ। ବାପା ପୁଅ ତୁଇ କେ ବୋଲେ ତୁଇ କେ, ମୁଇଁ ଚିହ୍ନି ପାରିଲି ନାହିଁ। ହଠାତ୍ ଦେଖିଲି ରେ କିଏ ବୋଲା, ଆମର ଚର୍ଚ୍ଚର ରଖି ବୋଲି ମୁଇଁ ଟେନସନ୍ ହେଇଗଲି। ବୁଝିପାରୁଛନ୍ତି? ବିଜାତି ଲୋକମାନେ ସେମିତି ହେବେ। କାହିଁକି ଏସବୁ ହେଉଛି? ମାନେ ଆମେ ତାଙ୍କୁ ଶାସ୍ତି ଦେଲୁ ନାହିଁ। ତୁମେ ପୁତ୍ରକୁ ଶାସ୍ତି ଦେଲେ ସେ ପୁତ୍ର ଆମକୁ କ'ଣ ଦେବ? ଆମକୁ ଶାନ୍ତି ଦରକାର ନା ଶାସ୍ତି ଦରକାର? ଏଟା କୁହନ୍ତୁ ତ। ଆମକୁ ରୋଗ ଦରକାର ନା ସୁସ୍ଥ ଦରକାର? କେତେବେଳେ ଆମେ ସୁସ୍ଥ ପାଇବୁ? ନାଇଁ କି? ରୋଗ ଯଦି ଅଛି, କଷ୍ଟ ହେଲେ ହଉ, କାଟିକିନା ଫିଙ୍ଗି ଦେବାର। ପୁଅକୁ ମାରିଲା ବେଳେ ଟିକେ ଦୁଃଖ ଲାଗୁଛି, ହେଲେ ବି ମାର, ହେଲେ ବି ଶିଖାଅ। ପରେ ତୁମେ କି ନାହିଁ ତାର ପଛରେ ଧାଇବାକୁ ପଡିବ।